ब्रह्मपुर रे बिजेडी कर्मी को विरोध परे गोपालपुर विधायक प्रदीप पाणिग्राही नियाबाण सेपटे जिला गस्त बेले केबे राजनैतिक आक्रमण करूनथिबा 5T सचिव गंजाम गस्तरे प्रदीप को प्रति परोक्ष समालोचना करिबा नियारे ढालिछि घियो एहा परे आरंभ होईछि राजनैतिक आरोप प्रत्यारोप राजनीति रे कृतदास मानसिकता न आपणाइबाकु प्रदीप पाणिग्राही आह्वान देथिबा बेले कांग्रेस एवं बीजेपी सेथिरे स्वर मिलाइछंती बीजेपी आह्वान देछि जे 5T सचिव चाकिरी छाडी राजनीति करंतु आउ विरोधी को कड़ा काउंटर करिछंती गंजाम जिला बीजेडी सभापति से कहिछंती प्रदीप पाणिग्राही को विरोध रे जहां कहिछंती सचिव सबु अक्षरे अक्षरे सत गंजाम रे प्रदीप को विरोध रे जन असंतोष रो प्रतिफलन घटिछि गंजाम हाई ड्रामा परे थमुनी राजनीति 5T सचिवंक गंजाम बेले ब्रह्मपुर रे विधायक प्रदीप पाणिग्राही को विरोध आउ परे जनसुनाणी सभा रे प्रदीप को 5T सचिवंक परोक्ष आक्षेप परे राज्य राजनीति सरगर पुणी 5T सचिवंक विरोध रे बर्षिछंती विधायक प्रदीप पाणिग्राही एथर एकुटिया नुहे 5T सचिवंक विरोध रे लढ़ई पाई लोकंक समर्थन लोडिले प्रदीप राजनीति रे कृतदास मानसिकता न आपणाइबा पई प्रदीप राजनेता मानंकु आह्वान देइछो प्रदीप को सहित स्वर मिलाइछि कांग्रेस दलर प्रचार कमिटी अध्यक्ष विजय पटनायक कहिछंती गंजाम घटना बीजेडी रो अभ्यंतरीण कंदल को दर्शाउछि एथिरु जणा पडुछि बीजेडी रे जनप्रतिनिधिक प्रति सम्मान नाही सेहिभलि बीजेपी कहिछि ओडिसा रे गणतंत्र रो हत्या करा जाइछि अराजकता चालिछि जड़े जनप्रतिनिधि भाव में प्रदीप पाणिग्राही दायित्व तुलाई पारे जदि राजनैतिक उद्देश्य रखी 5T सचिव किसी करने चाहूंट तेज चाकरी इस्तफा दे मैदान को आसतु बोली आह्वान बीजेपी बहुत कष्ट एथिपाई दौर ये विजु पट्टनायक पुत्र नेतृत्व में ओडिशा रे कृतदास राजनैतिक कृतदास व्यवस्था बढ़ापी जा ଯାହାକୁ ତୀବ୍ର ଭାବେ ମୁଁ ବିରୋଧ କରି ଆସୁଛି ତାକୁ ମୁଁ ଦୃଢ଼ ବିରୋଧ କରୁଛି ଆକୁ ସଫଳ ହେବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି ସେଇଟା ହୁଏତ ବିଜେଡି ଦଳର ଆଭ୍ୟନ୍ତରୀଣ କନ୍ଦଳର ଗୋଟେ ପରିପ୍ରକାଶ ବୋଲି କେତେ ଜଣ କହିପାରନ୍ତି ଜଣେ ଜନପ୍ରତିନିଧିଙ୍କ ବିଷୟରେ କହିବାର ଅଧିକାର ଜନତାଙ୍କର ରହିଛି ଏବଂ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି ଯେ ବିଜେଡି ଦଳରେ ଜନପ୍ରତିନିଧିମାନଙ୍କର କିଛି ବି ତାଙ୍କର ସମ୍ମାନ ନାହିଁ ସେ ସିଧାସଳଖ ବାହାରିକରି କହିଲେ ଜଣେ ବିଧାୟକଙ୍କ ବିରୁଦ୍ଧରେ ଇଏ ସ୍ପଷ୍ଟ କରୁଛି ଯେ ସିଏ ରାଜନୈତିକ ଉଦ୍ଦେଶ୍ୟରେ ଇଏ ସବୁ କରୁଛନ୍ତି ଆଉ ରାଜନୈତିକ ଉଦ୍ଦେଶ୍ୟ ଯଦି କିଏ ରହୁଛି ସେ ବର୍ଦ୍ଦି ଖୋଲିକିରି ତାର ଇସ୍ତଫା ଦେଇକିରି ମୈଦାନ ଉପରକୁ ଆସୁ କାହାକୁ ମନା ନାହିଁ ଭାରତୀୟ ଗଣତନ୍ତ୍ରରେ ତେଣୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଅରାଜକତା ଏନଆର୍କି ଆଉ କନଷ୍ଟିଚ୍ୟୁସନାଲ ଫେଲିୟର ବୋଲି ମୁଁ କହିବି ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ସେ କହିଛନ୍ତି କୋଭିଡ ସମୟରେ ଗୋପାଳପୁର ବିଧାୟକଙ୍କ ନକାରାତ୍ମକ ମନୋଭାବ ନେଇ 5T ସଚିବ ଯାହା କହିଛନ୍ତି ତାହା ସତ ଗଞ୍ଜାମରେ ଯେତେବେଳେ କୋଭିଡର କାୟା ମେଲିଥିଲା ସେତେବେଳେ ପ୍ରଦୀପ ପାଣିଗ୍ରାହୀ ନିଜର ଭାବି ସମୁଦି ସହିତ ମୌଜ କରୁଥିଲେ ବୋଲି ରମେଶ ଚ୍ୟାଉ ପଟ୍ଟନାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଥିବା ଜନ ଅସନ୍ତୋଷର ପ୍ରତିଫଳନ ଗଞ୍ଜାମରେ ଦେଖିବା ପାଇଁ ମିଳିଛି ପାଣ୍ଡିଆନ ଯାହା କହିଲେ ତ ସତ କଥା କାହିଁକି ଯେତେବେଳେ ଗଞ୍ଜାମ ଜିଲ୍ଲାରେ କରୋନା ପ୍ରକୋପ ବହୁତ କିଛି ଘଟିଲା ସେ ସମୟରେ ସେ ନିଜର ଯେଉଁ ଭାବି ସମଧି ତାଙ୍କ ସହିତ ବୁଲିକି ମୁମ୍ବାଇ ଦିଲ୍ଲୀ ବିଭିନ୍ନ ସହରରେ ସେ ମୌଜ ମଜୁରୀ କରୁଥିଲେ ଯିଏ 5 ବର୍ଷ କାଳ ପ୍ରାୟ ଜନସାଧାରଣ ଅଲଗା ହୋଇଯାଇଥିଲେ ତାଙ୍କ କଥା କିଛି ସମସ୍ୟା କିଛି ବୁଝୁନଥିଲେ ୟାକୁ ଭଣ୍ଡୁର କରିବା ପାଇଁ ତା ଉଦ୍ଦେଶ୍ୟ ଥିଲା ଶୁକ୍ର 5T ସଚିବଙ୍କ ଗଞ୍ଜାମ ଗସ୍ତ ବେଳେ ସୃଷ୍ଟି ହୋଇଥିଲା ହଙ୍ଗାମା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡି କର୍ମୀମାନେ ଅଟକାଇବା ବେଳେ ଦୁଇ ଗୋଷ୍ଠୀ ଭିତରେ ହୋଇଥିଲା ମୁହାଁମୁହିଁ ବିଧାୟକଙ୍କୁ ପୋଲିସ ଅଟକାଇ ଅଧବାଟରୁ ଫେରାଇ ଦେଇଥିଲା ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଚିତ୍ତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଦୁଷ୍ମନ୍ତ ବେହେରା ଏବଂ ସୁମନ୍ତ ସୁନ୍ଦରାୟ ନ୍ୟୁଜ୍ 18